ବିଜେପିର ମଣ୍ଡଳ ସ୍ତରୀୟ ବୈଠକ। ବଡ଼ବିଲଠାରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସ୍ତରୀୟ ବୈଠକ ଓ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପୂର୍ବତନ ବଡ଼ବିଲ ନଗରପାଳ ଦିଲ୍ଲୀ ମିଶ୍ର, ଦେବପ୍ରସାଦ ମିଶ୍ର, ସ୍ୱପ୍ନାରାଣୀ ସାହୁ, ଶ୍ରଦ୍ଧାଞ୍ଜଳି କର, ସମୁଦାୟ 9ଟି ମଣ୍ଡଳର ସଭାପତି ବ୍ରଜକିଶୋର ସାହୁ, ସୁଶାନ୍ତ ବେବର୍ତ୍ତା, ସତ୍ୟବ୍ରତ ଜେନା, ରଞ୍ଜନ ମହାନ୍ତ, ଅଲେଖ ବାରିକ, ରାଜେଶ ଆଚାର୍ଯ୍ୟ, ଚନ୍ଦ୍ରଶେଖର ମହାନ୍ତ, ରଞ୍ଜିତ ମୁଣ୍ଡା, ହେମନ୍ତ ମହାନ୍ତ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଆଗାମୀ ନିର୍ବାଚନରେ ବିଜେପି କିପରି ଅଧିକରୁ ଅଧିକ ଭୋଟରେ ବିଜୟୀ ହେବ ସେ ସମ୍ବନ୍ଧରେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଥିଲା। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରିବା ସହିତ ଭୋଟ ମାଗିବା ନିମନ୍ତେ ଚମ୍ପୁଆ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଭୋଟରମାନଙ୍କୁ ପରାମର୍ଶ ଦେଇଥିଲେ। ବିଜେପି କର୍ମୀ ସୁନୀଲ ଦାସ, ବିଶ୍ୱଜିତ ଚାଟାର୍ଜୀ, ଶ୍ରୀନିବାସ କୋନାର, ଅଗ୍ନୁ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।